ଜାଣିଛନ୍ତି ପୁରୀର ଦୁଇଟି ଯେଉଁ ବସ୍ତି ରହିଛି ଯାହା ସମୁଦ୍ରକୂଳର ଅତି ନିକଟରେ ରହିଛି ତାହା ହେଉଛି ପେଣ୍ଠକଟା ବସ୍ତି ଏବଂ ବଳିଆପଣ୍ଡା ବସ୍ତି। ବିଶେଷ କରି ପେଣ୍ଠକଟା ବସ୍ତି କଥା ଯଦି କହିବା, ଯେତେବେଳେ ବାତ୍ୟା ଆସେ ପେଣ୍ଠକଟା ବସ୍ତି ବେଶିକରି ଆଫେକ୍ଟେଡ୍ ହୋଇଥାଏ, କାରଣ ସମୁଦ୍ର କୂଳଠାରୁ ଅତି ନିକଟରେ ସେମାନେ ନୁହନ୍ତି। ଆମେ ଅଛୁ ପେଣ୍ଠକଟା ତାରିଣୀ ବସ୍ତିରେ। ମୁଁ ପ୍ରଥମେ ସେ କଚ୍ଚା ଘରର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆଜି ବି ଲୋକ କଚ୍ଚା ଘରରେ ରହିଛନ୍ତି। ତତ୍କାଳୀନ ସରକାର ତ ମହାବାତ୍ୟା ଫନିର କମ୍ପାନ୍ସେସନ୍ ବା କ୍ଷତିପୂରଣ ରାଶି ଦେଲେ ନାହିଁ, ଲୋକମାନେ ଆଜି ବି ରହିଛନ୍ତି ସେଇ କଚ୍ଚା ଘରେ, ପଲିଥିନ୍ ବାନ୍ଧିକିରି, ତମ୍ବୁ ବାନ୍ଧିକିରି ସେ ଘରେ ରହିଛନ୍ତି। ଯେହେତୁ ଆମେ ତାରିଣୀ ବସ୍ତିରେ ଅଛୁ, ତାରିଣୀ ବସ୍ତିର ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବାତ୍ୟାଶ୍ରୟସ୍ଥଳୀକୁ ଯାଇନାହାନ୍ତି। ମନରେ ଆପଣ ଯେଉଁ କଥା କହୁଥିଲେ ସେଇ ଗୋଟିଏ ସମାନ ଭୟ, ଯଦି ସେମାନେ ପ୍ରଶାସନକୁ ସହଯୋଗ କରନ୍ତି, ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତି, ତେବେ ସେମାନଙ୍କ ଘରେ ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମହାବାତ୍ୟା ଫନି ବେଳେ ମଧ୍ୟ ଅହରହ ସେଇଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆମ ସହିତ ଅନେକ ବସ୍ତିବାସିନ୍ଦା ଅଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି, ଯେଉଁମାନେ ଅନୁରୋଧ କରୁଛନ୍ତି ବସ୍ତିବାସିନ୍ଦାମାନଙ୍କୁ ସୁରକ୍ଷିତ ଭାବେ ଯାଆନ୍ତୁ। ଆମ ସହିତ ଜଣେ ଦିବ୍ୟାଙ୍ଗ ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନ ମଉସା। ବାତ୍ୟାକୁ ନେଇକି ଆପଣଙ୍କ ବହୁତ ଅଭିଜ୍ଞତା ରହିଛି, ଅନେକ ବାତ୍ୟା ଦେଖିଛନ୍ତି, ମହାବାତ୍ୟା ଫନି, ତିତିଲି, ହୁଡ଼ୁହୁଡ଼, ଫାଇଲିନ, ୟସ୍, ସବୁ ବାତ୍ୟା ଦେଖିଛନ୍ତି। ଏବେ ଯେଉଁ ବାତ୍ୟା ଆସୁଛି, ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି ଏବଂ ପ୍ରଶାସନକୁ ଆପଣ ସହଯୋଗ କରିକି ଯିବେ ତ? ଆଜ୍ଞା, ପ୍ରଶାସନ କହିଲେ କ'ଣ କରୁ, ଆଉ ଏମିତି ତ ଆସିକିରି ଧାଡ଼ିକିରି ଘର ଦ୍ୱାର ପଳେଇଲେ ଗୋଟେ ଜିନିଷ ହେଲେ ବି ରହିବନି, ଖାଇବାକୁ ପିଇବାକୁ ବି ମିଳିବନି, ତା ଉତ୍ତର ସମସ୍ତେ ତ ଯାଇପାରିବେନି, କ'ଣ କରିବ? ପ୍ରଶାସନ ଆପଣଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ରଖିଛି? ଖାଦ୍ୟ କଥା ଛାଡ଼ ଆଜ୍ଞା, ଏଗୁଡ଼ାକ ସବୁ ଘର ଦ୍ୱାର ରହିବ, କ'ଣ ରହିକିରି କ'ଣ ମିଳିବ ନା, କ'ଣ ଜିନିଷପତ୍ର ରହିବ, ଛାଡ଼ିକିରି ସବୁ ଗୋଟେ କିଛି ବି ଯାଇପାରିବନି କେଉଁଠି ହେଲେ। ଆକୁ କ'ଣ ହେଲେ ମୁଁ ତ ଘର ଦ୍ୱାର ଟିକେ ଜଗିଲା ଭଳିଆ ସରକାର ତରଫରୁ କ'ଣ ସପୋର୍ଟିଂ ହେଲେ ଲୋକକୁ କଥା, ଆପଣଙ୍କ ଘର ପୋଲିସ ଜଗିବା ଆବଶ୍ୟକ, ଆବଶ୍ୟକ ବାଧ୍ୟ, ସେଇଟା ନହେଲେ କେମିତି ହବ, ଛାଡ଼ିକିରି ସମସ୍ତେ ପଳେଇବ, କିଛି ଲୋକ ପିନ୍ଧିବାକୁ ବି କପଡ଼ା ଗୋଟେ ମିଳିବନି। ନିଶ୍ଚିତ ମାଉସୀଙ୍କ ସହିତ ଆଲୋଚନା କରେ। ମାଉସୀ, ଅନେକ ବାତ୍ୟା ଆପଣ ଦେଖିଛନ୍ତି, ବର୍ତ୍ତମାନ ବାତ୍ୟା ଟିକେ ଭୟାନକ ରହୁଛି, କାରଣ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, ବର୍ଷା ଆରମ୍ଭ ହେଲାଣି। ଯଦି ବର୍ଷା ହେବ ଆପଣଙ୍କ ଘରେ ତ ପାଣି ପଶିଯିବ, ପାଣି ପଶିଯିବ ତ, ପାଣି ପଶିଗଲେ କ'ଣ କରୁ, ଆମେ ଘର ଛାଡ଼ିଗଲେ, ଆମ ଘରେ ଲୁଗା ହେଲେ ରହୁନି ପିନ୍ଧିବାକୁ, ଫନି ବାତ୍ୟା ନେଇଗଲେ ନା ସବୁ, ଆଉ କିଛି ରହୁନି, ଚାଉଳ ନାହିଁ, ପଇସା ନାହିଁ, କିଛି ରହୁନି, କି ଲୁଗାପଟା ହେଲେ ରହୁନି। ଏ ବାତ୍ୟା ଭୟ ରହିଛି, କ'ଣ କରୁ, ଆମେ ପାଲ ଘର ରହିଛୁ ଏବେ ସେମିତି ଜରିପାଲରେ। ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ସେ ଘରର ଦୃଶ୍ୟ ଦେଖନ୍ତୁ ନିବେଦିତା, କଚ୍ଚା ଘରେ କିଭଳି ଭାବେ ରହୁଛନ୍ତି ଲୋକମାନେ ରହୁଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅନେକ ବସ୍ତିବାସିନ୍ଦା ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଏଇ ବର୍ଷାରେ ପବନ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି, ଯେ ଆପଣମାନେ କ'ଣ ଭାବିଛନ୍ତି ପ୍ରଶାସନକୁ କିଭଳି ସହଯୋଗ କରିବେ? କ'ଣ ସହଯୋଗ କରିବୁ, ଆମେ ଯଦି ଘର ଦ୍ୱାର ଛାଡ଼ିଯିବୁ, ଚୋରି ଚୋରା କରିଦେବେ, ସବୁ ତ ନେଇକି ପଳେଇବେ, ସେତକ ରିସ୍କ କିଏ ନେବ? ତାମାନେ ଆପଣ ଏଇ ବର୍ଷାରେ ଏମିତି ରହିବେ? ଆଉ ରହିବୁନି, କ'ଣ କରିବୁ, ଆଉ କୁଆଡ଼େ ଯିବୁ? ଯଦି ବର୍ଷା ଅତ୍ୟଧିକ ହେଲା, ଆପଣ ତ କଚ୍ଚା ଘରେ ରହୁଛନ୍ତି, ପାଣି ପଶିଯିବ, ପାଣି ପଶି ପାଣିରେ ରହିବୁ, କୁଆଡ଼େ ଯିବୁ, ଗଲେ ତ ଘରେ ଖାଇବା ବାସନ ଖଣ୍ଡ ରଖୁଛୁ ନା ନାହିଁ, ହାଣ୍ଡି ଡେକ୍ଚି ଖଣ୍ଡ ଅଛି ନାହିଁ, ତାକୁ ତ ନେଇ ପଳେଇବେ, ଚାଉଳରେ ପଲିଥିନ୍ ନେଇ ପଳଉଛନ୍ତି, ଆମେ କେମିତି ରହିବୁ, ଛାଡ଼ିକି ଯିବୁ? ପବନ ହେଲେ ତ କଚ୍ଚା ଘର ପଲିଥିନ୍ ଉଡ଼ିଯିବ, ପଲିଥିନ୍ ଉଡ଼ିଲେ ସେ ବର୍ଷାରେ ଦେଇ ମୁଁ କୁଆଡ଼େ ଯିବୁ? ଆଉ ତାହେଲେ ଆପଣ ପ୍ରଶାସନକୁ ସହଯୋଗ, ପ୍ରଶାସନକୁ ଅନୁରୋଧ କରନ୍ତୁ, ଆପଣଙ୍କ ଅଞ୍ଚଳରେ ପୋଲିସ ଯୋଗ, ପୋଲିସ ଯୋଗନ୍ତୁ ଆସିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାରାଦ୍ୱୀପ ଠାରୁ 260 କିଲୋମିଟର ସାଉଥ୍ ଇଷ୍ଟରେ ଅଛି, ଆଉ ଧାମରା ଠାରୁ 290 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ଅଛି, ଆଉ ସାଗର ଆଇଲାଣ୍ଡ ଠାରୁ 350 ସାଉଥ୍ ସାଉଥ୍ ଇଷ୍ଟରେ ରହିଛି, ଯେଉଁଟାକି ଏବେ ବର୍ତ୍ତମାନ ନର୍ଥ ୱେଷ୍ଟ ୱାର୍ଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ନର୍ଥ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ ବିଟୱିନ୍ ସାଗର ଆଉ ପୁରୀ ଆଇଲାଣ୍ଡ ବହୁତ ପାଖାପାଖି ରହିବ, ଭିତରକନିକା ଆଉ ଧମରା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ କ୍ରସ୍ କରିବ, ସେତେବେଳେ ତା'ର ୱିଣ୍ଡ ସ୍ପିଡ଼ ରହିବ 100ରୁ 110 କିଲୋମିଟର ପର୍ ଆୱାର୍, ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର୍। ଆଉ ଆଜି ଆଉ କାଲି ଇଭିନ୍ ପହରଦିନ ବି ବର୍ଷା ରହିବ, ଆଉ ଆଜି ଯଦି ଆମେ ଦେଖିବା ବର୍ଷା ଆଗାମୀ ଯେଉଁ 24 ଘଣ୍ଟାରେ ଆମେ ଯେଉଁ ବର୍ଷା ଦେଇଛୁ, ରେଡ୍ ଆଲର୍ଟ ଯେମିତି ରଖିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ, ତାପରେ ଆମେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ଦେନ୍ କାଲି ପାଇଁକା 25 ତାରିଖ ପାଇଁକା ବି ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ,
आउ येलो आलर्ट जारी करा जाय छी पुरी केंद्रापड़ा पुरी खोर्धा देवगढ़ संबलपुर झारसुगुड़ा सुंदरगढ़ नयागढ़ एवं बौद्ध जिले रे 26 रे भी कांभा जगार प्रबल वर्षा रहिबार संभावना रही येलो आलर्ट दिया जाय छी। जिला गुड़िक मालकानगिरी कोरापुट कलाहांडी रायगड़ा एवं नवरंगपुर सिस्टम जमीती काली मूवमेंट थिला आज से भाया मूवमेंट अच्छे किंतु लैंड एरिया रे आपन जदि ट्रैक देखिबे लैंड एरिया रे टिके तल आड़ को आसुच्छे नॉर्थ ओडिशा रु टिके ड्राइवर्ट एबे लैंड जो लैंडफॉल फोरकास्ट एव्रीथिंग करेक्ट अच्छी जो आगो को आज लेटेस्ट दिया जाए ची, जो आम डिस्ट्रिक्ट गुड़िक अच्छी नॉर्थ ओडिशा रे नॉर्थ वेस्ट ओडिशा रे सेठु टिके कर्वेचर अच्छी सेटा से फल रे आमर साउथ ओडिशा रे भी काम जगह रे।